ହାଇଦ୍ରାବାଦର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା ପରେ ପୋଡ଼ିଦେବା ମାମଲାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି ସମସ୍ତଙ୍କୁ ଦାବି କରିଛନ୍ତି। ମୋଟ 4 ଜଣ ଅଭିଯୁକ୍ତଙ୍କୁ ଏବେ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ଅଭିଯୁକ୍ତକୁ ଥାନାକୁ ଆଣିବା ପରେ ଥାନା ଚାରିପଟେ ଲୋକମାନେ ଘେରି ଯାଇଥିଲେ। ଭିଡ଼କୁ ହଟାଇବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଜବାବରେ ଲୋକମାନେ ପୁଲିସ ଉପରକୁ ଚପଲ ଫିଙ୍ଗିଥିଲେ। ଏହାପରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 4 ଅଭିଯୁକ୍ତଙ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯାଇଥିଲା। ଏହାପରେ 4 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଥିଲା କୋର୍ଟ। 4 ଅଭିଯୁକ୍ତକୁ ହେଲା ଆରିଫ, ଜଲ୍ଲୁ ଶିବା, ଜଲ୍ଲୁ ନବୀନ ଓ ଚିନ୍ତାକୋନ୍ତା ଚେନ୍ନା କେସବୁଲ। ଏହାର ଭିତରେ ପ୍ରତିକ୍ରିୟା ରଖିଛନ୍ତି 4 ଅଭିଯୁକ୍ତଙ୍କ ପରିବାର ଲୋକେ। ଯଦି ତାଙ୍କ ପୁଅ ଏଭଳି ଘୃଣ୍ୟ ଅପରାଧ କରିଛନ୍ତି ତାହେଲେ ତାଙ୍କୁ ତୁରନ୍ତ ଫାଶୀ ଦିଆଯାଉ ଦରକାର, ନଚେତ୍ ଜୀଅନ୍ତା ପୋଡ଼ିଦେବା ପାଇଁ ଦରକାର ବୋଲି ସେମାନେ କହିଛନ୍ତି। ଏହି ମାମଲାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ଚେନ୍ନା କେସବୁଲଙ୍କର ମା ଶ୍ୟାମଳା ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇଛନ୍ତି। ସେ କହିଛନ୍ତି, ମୋ ପୁଅକୁ ଫାଶୀ ଦିଆଯାଉ ଦରକାର, ନଚେତ୍ ପୋଡ଼ିଦେବା ଦରକାର, ଯେମିତି ସେ ଝିଅକୁ ହତ୍ୟା କରି ପୋଡ଼ି ଦେଇଥିଲେ। ମୋର ମଧ୍ୟ ଝିଅ ଅଛି। ଡାକ୍ତରଙ୍କ ସହିତ ଯାହା ଘଟିଛି, ତାଙ୍କ ପରିବାର ଯେଉଁ ସ୍ଥିତି ଦେଇ ଗତି କରୁଛନ୍ତି ତାହା ମୁଁ ମଧ୍ୟ ହୃଦବୋଧ କରିପାରୁଛି। ଯଦି ଏ ସ୍ଥିତିରେ ମୋ ପୁଅର ସୁରକ୍ଷା ପାଇଁ ମୁଁ ଲଢ଼ିବି ତାହେଲେ ଏ ସମାଜ ମୋତେ କ୍ଷମା କରିବ ନାହିଁ। ଶେଷରେ ମୁଁ ଘୃଣାର ପାତ୍ର ହେବି। ଶ୍ୟାମଳା ଆହୁରି ମଧ୍ୟ କହିଛନ୍ତି, ମୋ ପୁଅ ଚେନ୍ନା କେସବୁଲର ବିବାହ 5 ମାସ ତଳେ ହୋଇଥିଲା। ତାର ପସନ୍ଦରେ ସେ ଝିଅ ଠିକ୍ କରିଥିଲା ଓ ତାହା ମଧ୍ୟ ବିବାହ କରାଯାଇଥିଲା। ସେ କିଡ଼ନୀ ରୋଗର ପୀଡ଼ିତ ମଧ୍ୟ। ପ୍ରତି 6 ମାସରେ ମୋ ପୁଅକୁ ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଏ, ହେଲେ ପରିବାରର ବୋଝ ଆଜିଯାଏ ତା ଉପରେ ନ୍ୟସ୍ତ କରାଯାଇ ନଥିଲା। ବୁଧବାର ରାତିରେ ହାଇଦ୍ରାବାଦ ବେଙ୍ଗାଲୁରୁ ଜାତୀୟ ରାଜପଥରେ ଏକ ଘଟଣା ଘଟିଥିଲା। ଗୁରୁବାର ସକାଳେ ହତ୍ୟାର ଶିକାର ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କ ମୃତ ଶରୀର ଏକ କଲଭର୍ଟ ତଳୁ ମିଳିଥିଲା।